କନ୍ଧମାଳ ଜିଲ୍ଲାରେ ଲକଡାଉନ ପାଇଁ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଲୋକେ ମୂଲ ମଜୁରୀ ବନ୍ଦ କରି ଘରେ ବସି ରହିଛନ୍ତି। ବହୁ ଗରିବ ପରିବାରର ଚଳଣି କଷ୍ଟଦାୟକ ହୋଇଛି। ଗରିବ ଲୋକ ଯେପରି ଭୋକରେ ନ ରହିବେ ସେଥିପାଇଁ ବାଲିଗୁଡ଼ା ଅଞ୍ଚଳର ଶାନ୍ତି ମୈତ୍ରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଭଗବାନ ଜେନା କନୁଆଗାଁ ବ୍ଲକ ଗୁଛାପଡ଼ା ଗ୍ରାମରେ ପହଞ୍ଚି ଶହେ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଡାଲି, ଚାଉଳ, ପିଆଜ, ସାବୁନ, ସର୍ଫ ଓ ମାସ୍କ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି। ଆମମାନେ ଶାନ୍ତି ମୈତ୍ରୀ ସହିତ ମିଶିକି ଆମମାନଙ୍କର ଏଇ ବଲରପଦ ତଥା ଆମମାନଙ୍କର ଗୁଛାପଡ଼ା ଗ୍ରାମାଞ୍ଚଳରେ ଆସିକି ଲୋକମାନଙ୍କୁ ସଚେତନ କରିବା ସହିତ ସହିତ ସେମାନଙ୍କୁ ମଧ୍ୟ ମାସ୍କ, ସାବୁନ ଦେଇକି ଫିନାଇଲ ଦେଇକି ମଧ୍ୟ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ITDA ପ୍ରକଳ୍ପ ପ୍ରଶାସକ ରାଜେନ୍ଦ୍ର କୁମାର ରଞ୍ଜିତ ଯୋଗଦେଇ ମାସ୍କ ବ୍ୟବହାର କରିବା ପାଇଁ ଏବଂ ସଫା ସୁତରା ରହିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗ୍ରାମବାସୀମାନଙ୍କୁ ପରାମର୍ଶ ଦେଇଥିଲେ। ପରିବାର ସମସ୍ତଙ୍କୁ ଦୁଇ ଦୁଇଟା ସାବୁନ, ମାସ୍କ ଏବଂ ଅତି ଗରିବ ଲୋକଙ୍କୁ ଆମେ ଖାଦ୍ୟ ପୁଡ଼ିଆ ପ୍ୟାକେଟ୍ ଡ୍ରାଏ ରେସନ ଦେଇଛୁ। ସେହିଭଳି ଏହା ପୂର୍ବରୁ ଆମେ ବଲମର ପଦରରେ 22 ଘର ତାଙ୍କୁ ସମସ୍ତଙ୍କ ଘରେ କିଟ୍ ପହଞ୍ଚାଇ ଦେଇଛୁ ଏବଂ ତାଙ୍କୁ ଆୱାରନେସ୍ କରୁଛୁ କି କିଭଳି ଭାବେ ସେମାନେ ହାତ ଧୋଇବେ, ଫିନାଇଲ୍ ପକାଇବେ ନିଜ ନିଜ ଟଏଲେଟ୍ରେ, ବ୍ଲିଚିଂ ପାଉଡ଼ର ପକାଇବେ, ତା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ହାତ କେମିତି ଧୋଇବେ, ଆଉ ଏହିସବୁ ଉପରେ ଆମେ ତାଙ୍କୁ ସଚେତନ କରିବା ସହିତ ଆଉ କିଛି ଜିନିଷ ତାଙ୍କୁ ଆମେ ଦେଉଛୁ। କନ୍ଧମାଳରୁ ସାଇରା ବାନୁଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ। Thank you.